ଆମେ ଯଦି ଶାଗ ଚାଷ କରିବା ତାହେଲେ ଆମେ ସବୁଦିନେ ସବୁଜ ପନି ଶାଗ ଖାଇପାରିବା, ହେଲା କି? ଆଉ ଶାଗ କରିବା ଦ୍ୱାରା ଆମେ ନିଜେ ଖାଇ ସାରିଲା ପରେ ଯେଉଁଗୁଡ଼ା ବଳକା ରହିବ ତାକୁ ମଧ୍ୟ ବିକ୍ରି କରିପାରିବା। ଆମର ଯେଉଁ ପନିପରିବା କିଣାକିଣି ହୁଏ ସେସବୁ ଜିନିଷରୁ ଆମେ ବଞ୍ଚିତ ହେବା। ଶାଗରେ ଆମର ଭିଟାମିନ୍ ଏ ପ୍ରଚୁର ପରିମାଣରେ ଅଛି, ଯେଉଁ ଭିଟାମିନ୍ଟା କି ଆମର ଛୋଟ ଛୁଆ ଆଉ ଗର୍ଭବତୀ ପ୍ରସୂତି ମହିଳା ଏମାନେ ଖାଇବା ନିହାତି ଆବଶ୍ୟକ। ତା ସହିତ ସମସ୍ତେ ଖାଇପାରିବା। ଶାଗଟା ଆମେ ସବୁ ସମୟରେ କରିପାରିବା, ଶୀତ ଦିନେ ଏମିତି ପ୍ଲେନ୍ ଜାଗାରେ କରିପାରିବା, ବର୍ଷା ଦିନିଆ ତାକୁ ଯେଉଁ ଜାଗାରେ ପାଣି ଜମୁନଥିବ, ବର୍ଷା ପାଣି ପଡ଼ିନେ ଗଡ଼ି ଯାଉଥିବ, ମାନେ ଉଚ୍ଚା ଜାଗା ଦେଖି କରିପାରିବା, ହେଲା କି? ସବୁଠୁ ଭଲ କ'ଣ ପାଇଁ ନେଉଟିଆ ଶାଗଟା ନା, ଏଥିରେ ଭିଟାମିନ୍ ଅଛି, ପ୍ରଚୁର ପରିମାଣରେ ଏ ଭିଟାମିନ୍ ଅଛି, ଏହାକୁ ସବୁଦିନେ ଖାଇବାଟା ଭଲ। ମୁଁ ସେଇଥିପାଇଁ ପାଳଙ୍ଗ କରିଛି, ନେଉଟିଆ କରିଛି, ସୋରିଷ କରିଛି, ହେଲା, ଆଉ ପୁଇ ବି କରିଛି, ଏମିତି ବିଭିନ୍ନ ପ୍ରକାର ଚାଷ ଟିକେ ଟିକେ ହେଇଛି ଶାଗର ଆଉ। ପାଣି ତ ଆମର ବହୁତ ଅସୁବିଧା, ଶାଗ ଚାଷ କେମିତି କରିବା? ଆମ ବାଡ଼ିରେ ନଳକୂଅ ନାହିଁ କି କୂଅ ନାହିଁ, ପାଣି ଆଣିବା ପାଇଁ ବହୁତ ଦୂରିଆ ବାଟ ହେଉଛି, ତ ଚାଷଟା କେମିତି ଶାଗ ଚାଷ କରାଯିବ ଆଜ୍ଞା? ଆମର ତ ଶାଗ ଚାଷ କରିବା ପାଇଁ ବେଶୀ ପାଣି ଆବଶ୍ୟକ ଆଚ୍ଛା ନାହିଁ, ଯେଉଁ ହାତ ଧୁଆଧୋଇ ପାଣି ବଳୁଛି ଆଚ୍ଛା ଗୋଟେ ଜାଗାରେ ତାକୁ ସାଇତିକି ରଖିଥିବେ, ଆଉ ଯଦି ଦିନକର ସାରାର ସେତିକି ପାଣି ସାଇତିକି ରହିବ ତାହେଲେ ଆମେ 4-6 କିଆରି ଶାଗ କରିପାରିବା ଆରାମସେ। ଆମେ ଯଦି ଶାଗ ଚାଷ କରିବା ପ୍ରଥମେ ଆମେ କ'ଣ କରିବା ନା, ଛୋଟ ଛୋଟ କିଆରି କରିବା, ଛୋଟ ଛୋଟ କିଆରି କଲେ ଆଉ ଶାଗ ବାଛି ନା, ଶାଗ ଯେତେବେଳେ ଟିକେ ଟିକେ ହେଇଯିବ ଘାସ ଆସିବ, ସେ ଘାସକୁ ବାଛିବା ପାଇଁ ସୁବିଧା ହେବ, ପାଣି ଦେବା ପାଇଁ ସୁବିଧା ହେବ, ହେଲା କି? ତାପରେ ଯେତେବେଳେ ଆମେ କିଆରି କରିବା ମାଟିକି ଖୁସେଇ ଦେବା, ଖୁସେଇ ସାରି ଦେଲା ପରେ ଆଉ ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ଇଏ ଥିବ ମାଟି ତାକୁ ଭାଙ୍ଗିକି ଗୁଣ୍ଡ କରିଦେବା, ଆଉ ଜୈବିକ ଉପାୟରେ କରିବା, ଖତ କୁ ଗୁଣ୍ଡ କରିକି ତା ଉପରେ ମିଶ୍ରଣ କରିକି ମାଟିକି ପୁଣି ଖେଳେଇ ଦେବା, ତାପରେ ଆଉ ମଞ୍ଜି ପକେଇକି ତାକୁ ଶାଗ ଇଏ ଉତ୍ପାଦନ କରିବା, ହେଲା କି? ଯଦି ଆମେ ଖତ ସାର ଦେଇକି କରିଥିବା ଜଳ ଧାରଣର କ୍ଷମତାଟା ବଢ଼ିବ, ଆଉ ମାଟି ହାଲୁକା ରହିବ, ଶାଗ ମଧ୍ୟ ଭିଟାମିନ୍ ହେବ, ଆଉ ଆମେ ଖାଇକି ଯେଉଁଗୁଡ଼ା ବଢ଼ିବ ସେସବୁ ଜିନିଷ ଯଦି ବଜାରକୁ ଯିବ ତାହେଲେ ଆଗ ବିକ୍ରୟ ହେବ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହା ଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।